स्कूल रे भोजी खाई 25 रु अधिक पिला असुस्थ। बालेश्वर नीलगिरी उपखंड बाउंशबणिया पंचायत बाउंशबणिया प्राथमिक स्कूल रे गणेश पूजा अवसर रे होइथिबा भोजी खाई 25 रु अधिक छात्र छात्री असुस्थ होइ पडिछन्ते। पूजा दिन भोजी खाई आसीबा परे घरे असुस्थ होइ पडिथिले पिले। तबे ज्वर बांती होइथिला अभिभावक माने पिलांकु नीलगिरी मेडिकल रे भर्ती कराइछन्ते। अधिक सूचना पे हम सहित नीलगिरी रिपोर्टर अच्छा सुकांत दास। सुकांत, स्कूल रे भोजी खाइबा पर जिते बेले छात्र छात्री माने अस्वस्थ होई पड़ितबा कथा सूचना रहुछि, एबे समस्तक स्वास्थ्य अवस्था केमती अछि, केते जण छात्र छात्री एथिरे अस्वस्थ होइछन्ति? ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ବର୍ତ୍ତମାନ ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥା କଥା କହିବା, ଯାହା ଆମେ ଏସ୍ଡିଏମ୍ଙ୍କୁ ପ୍ରତିକ୍ରିୟା ଦେଉଥିଲେ, ପିଲାମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଟିକେ ଉନ୍ନତି ଆସିଛି, କାରଣ ଯୋଉ ଡକ୍ଟର ମାନେ ଅଛନ୍ତି ତାଙ୍କ ଚିକିତ୍ସା ଏବେ ଜାରି ରଖିଛନ୍ତି। ତେବେ ଆମେ କହିପାରିବା ଯେଭଳି ଭାବେ ଗୋଟେ ଔଷଧ ଯୋଉ ଆଉ ବାଉଁଶବଣିଆ ପଞ୍ଚାୟତରେ ଯୋଉ ରହିଛି ପ୍ରାଇଭେଟ ସ୍କୁଲରେ ଯୋଉ ଗୋଟେ ଅଭାବନୀୟ ଘଟଣାଟି ଘଟିଯାଇଛି, ପିଲାମାନେ ଗଣେଶ ପୂଜାରେ ଭୋଜି ଖାଇବା ପରେ ଏଭଳି ପରିସ୍ଥିତି ଉପୁଜିବା କଥା, ଯାହା ଅଭିଭାବକ ମାନେ ଅଭିଯୋଗ କରୁଥିଲେ ଯେ ଅଭିଭାବକ ମାନେ ଯାହା ଶିକ୍ଷକ ମାନଙ୍କ ଉପରେ ଯୋଉ ଗୋଟେ ଅସନ୍ତୋଷର ବାତାବରଣ ମଧ୍ୟ ଦେଖିବାକୁ ମିଳିଛି ହସ୍ପିଟାଲ ପରିସରରେ। ମୁଁ ମୋର ସହଯୋଗୀ ହୋଇ ଦେଖିବେ କିଭଳି ଅଭିଭାବକ ମାନେ ବସି ରହିଛନ୍ତି ପିଲାମାନଙ୍କୁ ଧରି, କାରଣ ପିଲାମାନଙ୍କର ଦିନେ ଦିନ ତାଙ୍କର ସ୍ୱାସ୍ଥ୍ୟତା ଯଦି ଡକ୍ଟର କହୁଛନ୍ତି ଭଲ ରହିଛି କିନ୍ତୁ ସେତେଟା ଭଲ ନାହିଁ, ଜଣେ ଜଣେ ଅଭିଭାବକ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଆଜ୍ଞା, ଟିକେ ପ୍ରତିକ୍ରିୟା ନେଇଯିବା ତାଙ୍କ, ଟିକେ କଣ ହେଇଛି ଆପଣଙ୍କ ପିଲାର କେମିତି କୁହନ୍ତୁ। ଦେହର ହାତ ମାରିଦେଲା ପରେ ଦେଖିଲା ଛୁଆକୁ କୁହୁଡ଼ି ଜ୍ୱର, ତାପରେ ମୁଁ କହିଲା କିସ ପାଇଁ ଜ୍ୱର ହେଇଥିବ, ଥଣ୍ଡା ଥଣ୍ଡା ଜ୍ୱର। ତାପରେ ଶୁଣ ଶୁଣ ରାତି ବେଳକୁ ଦେଖିଲା ସବୁ ଗଡ ପାଳେ ସବୁ ଛୁଆଙ୍କୁ ଜ୍ୱର ଜ୍ୱର ହେଇସାରିଲା ପରେ ହେଡ୍ ସାର କତି ଫୋନ କରାହେଲା, କୁହାହେଲା ହେଡ୍ ସାରଙ୍କୁ ସ୍କୁଲ ଖାଇକି ଆସିଲା ପରେ ଛୁଆଙ୍କୁ ବର୍ତ୍ତମାନ ଜ୍ୱର ସାର କାଦିନ ସକାଳୁ ବି ଆସିଲେ ନାହିଁ। ଆଜି 10 ବେଳେ ସାର ଆସୁଛନ୍ତି, ଆସିଲା ପରେ ବି ସାର ଏବେ ବି କହୁଛନ୍ତି ସାର ହଉଛୁ ତମେ ଏଠି ବୁଲିବ ନା ମୁଁ ଘରକୁ ଯାଉଛି ଏଇଭଳିଆ କହୁଛନ୍ତି। ପ୍ରକୃତରେ ଆପଣଙ୍କୁ କଣ ଲାଗୁଛି ଭୋଜି ଖାଇବା ପରେ ଏଭଳି ପରିସ୍ଥିତି ହେଇଛି ନା କଣ? ଭୋଜି ଖାଇସାରିଲା ପରେ ହେଇଛି କି ତାର ଘର ଛୁଆ ତା ସ୍କୁଲ ରୁ ଖାଇଛନ୍ତି ଶୋଇଛନ୍ତି। ଏବେ ତ ଛୁଆ ଗୋଟେ ଗୋଟେ ଛୁଆ ଭଲ, ଗୋଟେ ଗୋଟେ ଛୁଆଙ୍କର ସାଇଲାନ ଲାଗିଛି, ଛୁଆଙ୍କର ଆଖି ପିଟୁନାହାନ୍ତି, ଚାହୁଁନାହାନ୍ତି ବି ଡାକ୍ତରୀ ସାର ବି ଆମ ପାଖ ଭିଡୁ ନାହିଁ, ଛୁଆଙ୍କ ପାଖ ଭିଡୁ ନାହାନ୍ତି। ସିଏ କହୁଛି ତମେ ଏଠି ବୁଲ ମୁଁ ଯାଉଛି ସ୍କୁଲ, ଛୁଆ ମାନେ ତ ଏଠି ରହିଲେ ତମେ ସ୍କୁଲ ଯାଇ କଣ କରିବ? ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଅଭିଭାବକ ମାନଙ୍କର, କିଛି ଅଭିଯୋଗ ଆସୁଛି କିନ୍ତୁ ପିଲାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ସୁଧାର ଆସୁଛି, ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣଙ୍କ ସୂଚନା ପାଇଁ।